हाय फ्रेंड्स, जय जगन्नाथ। आज थिला रविवार, तो खाई सारिकी बाहरली, भाविली कुआ जीवी बोली, तो पलै आसली मु कलाभूमि। तो ये टिकेट काटिक 10 टका मो भितर को आसली, चलो देखिया भितर कौन कौन सब अच्छे। चार जीवन चल ही दरकार, मट्टी रही चल टे भल लगी था ना। चौराटा मस्त कि ए क्लास चौरा है, ता भितर आम पूरा मट्टी कार पूरा।
ଭିତରକୁ ତ ବୁଲି ଭିତରେ ଭିଡ଼ିଓ ତ ଆଲାଉ ନାହିଁ, କେବଳ ଫଟୋ କ୍ୟାପଚର ଯାହା କରିପାରିବ, କିନ୍ତୁ ଯେତିକି ଫଟୋ ବି ପଠେଇଛି ମୁଁ ସ୍ଲାଇଡ଼ ବନେଇକି ଭଲ ୟୁଟ୍ୟୁବ ଗୋଟେ ଭିଡ଼ିଓ ବନେଇଦେବି। ତ ମୁଁ ଆଜି ଆସିଥିଲି ଆଉ ଯାହା ବି ଦେଖିଲି, କିନ୍ତୁ ବହୁତ ଭଲ ଜିନିଷ ଅଛି, ଆପଣ ନିହାତି ଆସନ୍ତୁ। ଟିକେଟ୍ ମାତ୍ର ₹10 ଲେଖାଏଁ, ଆଉ ଗାଡ଼ି ରଖିବା ପାଇଁ ଭଲ ସୁବିଧା ବି ସବୁ ସୁବିଧା ଅଛି, ଆପଣ ନିହାତି ଆସନ୍ତୁ ଆଉ ଏଠିକି ବୁଲିକି ନିହାତି ଦେଖନ୍ତୁ। ଦେଖିଲେ ଆପଣ ଜାଣିପାରିବେ ଆପଣ ଆମ ଓଡ଼ିଶାର କଲଚର ଆଉ ଯାହା ବି କିଛି ଅଛି ସବୁ ଉପରେ ଏଠି ପୁରା ନିଖୁଣ କାରିଗରୀ ପୁରା ଭର୍ତ୍ତି ହୋଇକି ଅଛି। ଆଉ ବାହାରେ ବି ଭଲ ପାର୍କିଂ ଅଛି, ମାନେ ବସିବା ପାଇଁ ଫଟୋ ଉଠାଇବା ପାଇଁ ମଧ୍ୟ ଆପଣ ଆସିପାରିବେ, ଭଲ ଜାଗା ବି ଅଛି। ଦେଖ ଅଛି ଏଠି ଫଟୋ ଉଠାଇବା ପାଇଁ, ଯେଉଁଟା ମାନେ ଏମିତିଆ ଜାଗା ବି ଆଗରେ ଚାରିଆଡ଼େ ବି ବହୁତ ଭଲ ଜାଗା ଅଛି, ତ ଆପଣ ନିହାତି ଆସନ୍ତୁ ଫଟୋ କ୍ୟାପଚର ସବୁ ବି। ମୋର ଫିଡ଼ବ୍ୟାକ୍ ତ ବହୁତ ଭଲ ଅଛି, ଗୋଟେ ଅଛି ସ୍ପେଶିଆଲି ଆମ ଜଗନ୍ନାଥ ଠାକୁରଙ୍କର ଅଛି, ପୁରା ଯେମିତି ଆମର ଯେତେ ବି ବେଶ ଅଛି କିଛିଟା ବେଶକୁ ଏଠି କରା ରଖାଯାଇଛି। ଭିତରକୁ ଆସିଲେ ଗୋଟେ ଆପଣଙ୍କୁ ବହୁତ ଭଲ ଲାଗେ, ଯେମିତି ଆପଣଙ୍କ ଜଣାପଡ଼ିବନି ମୁଁ ପୁରୀର ଅଛି କେଉଁଠି ଅଛି, ରିଅଲି ବହୁତ ଭଲ ଲାଗିଲା ମୋତେ ସେଠି। ଆପଣ ନିହାତି ବି ଆସନ୍ତୁ, ଆସିକି ଥରେ ଦେଖନ୍ତୁ, ମୋର ଫିଡ଼ବ୍ୟାକ୍ ତ 100 to 100 ଅଛି, ଆଉ ଭଲ ବି କାମ ହୋଇଛି ଭିତରେ, ଆପଣ ଆସିକି ଦେଖିବେ ଆଉ ମଜା ଆସିଯିବ ଆପଣଙ୍କୁ। ଆପଣ ନିହାତି ଆସନ୍ତୁ, ଜୟ ଜଗନ୍ନାଥ, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ।